ଶୁଣି କହୁଛି ସେ ସବୁ ସତ ସତ ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି। କାହିଁକି ତମେ ମତେ ବଖାଉଥିଲ? କାହିଁକି ପୁଣି କୁଆରେଝିର ସାତ ସପନକୁ ତମେ ଚାଲି ପୁଣି ପାଉଁଶ କରିଦେଲ? ଆରେ ନାରୀକୁ ତ ହାତର ଖେଳନା କରିଦେଲି। ବାହାଘର ତମ ପାଇଁ କର ବାଦି କର। ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି? ମୁଁ ଗୋଟେ ଭଲ ଖେଳାଳି। ଏମିତି କଥା କହେ